कौन खाइब कौन आनिबा देसी आनिबा ना ऑस्ट्रेलिया आनिबा कौन खाइब मिलन कौन खाइब तुमे कौन खाइब गो देसी गुगु तुमे कौन खाइब ମୁଁ ବି ଦେଶୀ ଖାଇବି। तुमे भी देसी खाइब ହଁ ଦେଶୀରା ଟିକେ ଭଲ ଲାଗେ ଆଉ। देसीड़ा गुगुर पाठ पढ़ा जाए सरीनी कौन आज लगुच गुगु ଆଜ୍ଞା पाठ पढ़ा जाए सरीनी तुमर आउ केते समय लागियो ଆଉ ଦି ଘଣ୍ଟା आज जेहेतु मु कंपानी आसिक शोई जाइली तो मत समय है तो मामा आज पढ़ाऊँ टीचर आज मामा दीज मिसिकी पढ़ाऊँ सी भी पढ़ाती मु भी पढ़ाए तो मुझे आज टायर्ड हो जाइली कंपानी फेरिकी 6टा बेले आसिक तो मुझे शोई पड़ी सी आज ए कमटा सी पढ़ाऊँ पढ़ा सरी ये देखिपे चलती पढ़ा कौन लिखुच जनवरी फेब्रुआरी गुड लिखिदे लिखिदे कौन रोषेईबास हम आज चिकेन आनी चिकेन आसो ଆଜ୍ଞା हाँ କାମ କରିଛ लेख लेख जल्दी लेख मुझे भूक लगे तुम सार जल्दी पाठ पढ़ा सार केत सरी अच्छा गोटे राइम्स गाई शुणेदेल ଆଉ କ'ଣ ରାଇମ୍ସ ଜାଣିଛ Twinkle, twinkle, little star, how I wonder at you were up above the water, like a diamond in the sky. Donny, Donny, Papa, it is sugar. No, Papa, there is no Papa, but how? Ha ha ha. The two little house to go, clap, clap, clap. Two little legs to go, chum, chum, chum. Two little eyes. Have two eyes and one little mouth. Oh dear me. Dora, Dora, but Dumpty Dumpty. Bell, melly, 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 like it button dream. चलो चलो जल्दी जल्दी एत लेट है तुम पाठ पढ़ा सरनी यार रोषे के हम खाइबा एत समय लगे चिकेन खाऊना खाई दे घंटा घंटा आरंभ हो खाइब कौटी खाऊ डेली तो डेली सबुदिन आगे खाइला बेले माड़ खाऊ सबुदिन खाइला बेले गोटे थर दी थर खाईदेव तापर शरीर खाए प्रत्येक देखो लेख लेख पाठ लेख पाठ जल्दी पाठ लेख हम जाए कौन नहीं आसे तुम भोक लगे आने जल्दी खाई शोबार अच्छे पढ़ा सरी जल्दी जल्दी पाठ जल्दी जल्दी देखी जाओ और जहाँ लिखिए बाहर फटाफट लेखो गुड तो कौन खाइब कौन आनिबा देसी आनिबा ना ऑस्ट्रेलिया आनिबा कौन खाइब मिलन कौन खाइब तुमे कौन खाइब गो देसी गुगु तुमे कौन खाइब ମୁଁ ବି ଦେଶୀ ଖାଇବି। तुमे भी देसी खाइब ହଁ ଦେଶୀରା ଟିକେ ଭଲ ଲାଗେ ଆଉ। देसीड़ा भल लगे ଖାଇବା ପାଇଁ ଟିକେ ସ୍ୱାଦିଷ୍ଟ।
ଦି ଚାରିଟା ବଗ ମାରିକି ନେଇ ଆଇଲେ ହବ? ହାଁ ଦି ଚାରିଟା ବଗ ମାରିକି ନେଇ ଆଇଲେ ହବନି? ହଉ ହଉ ଯାଅ ଯାଅ ଫ୍ରେଶ୍ ହେଇଯାଅ। ଫ୍ରେଶ୍ ହେଇଗଲେ ଆଉ ଯିବା ଆଣିବା ପାଇଁ ଚିକେନ୍ ଆଣିବାକୁ ଯିବା ଆଉ। ଆଜି ବସିବ ଆଉ ହଣ୍ଡା ବସିବ ଆଜି ଦେଶୀ ଚିକେନ୍ ହବ। କେତେ 5 କେଜି ଖଣ୍ଡେ ନେଇ ଆସିବା? ନା ଭାଇ 3 ଜଣ ଲୋକ। 3 ଜଣ ମାନେ ସେ ଛୋଟ ପିଲା ସିଏ ଏତେ ଖାଏନି। ଆଉ ଆମେ 2 ଜଣ ଯାହା ଖାଇବୁ 1 କେଜି ହେଲେ ସଫିସିଏଣ୍ଟ। चला जा भी हो चलो बुक जा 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 फ्रेश हो चला जीवा जल्दी हेलानी टाइम हेलानी यार मु खाई भी मु स्कूल में भूख हेलानी कौन रोसे सइला ना नहीं तुमरो रोसे रेडी कौन सब रोसे करछ देखिबा चिकेन तरकारी बसिଛି हां ଖଟା तीन चार भजा अच्छा एटा झुडंग आलू भजा टमाटो खटा ହେଇଛି ଆଉ ଠିକ ତ ଚିକେନ ଚାଲିଛି ଏପର୍ଯ୍ୟନ୍ତ ରେଡି ହେଇନି ମତେ ଭୋକ ଲାଗିଲାଣି ବହୁତ ଜୋରେ ପାମ୍ପଡ଼ ଏପଟେ ରଖୁଛି ନା ଆଉ ପାମ୍ପଡ଼ ବି ହେଇସାରିଛି ଆଉ ଏବେ ଯିବା ଆମେ ଯିବା ଏବେ ଫ୍ରେଶ୍ ହେଇଯିବା ମୋତେ ବି ଭୋକ ଲାଗିଲାଣି ଆଉ ଏପଟେ ଦେଖନ୍ତୁ ସେ ପିଲା କ'ଣ କରୁଛୁ ରେ ମା କ'ଣ ଖାଉଛ ଚିକେନ୍ ଖାଉଛ ସେ ଏପଟେ ଚିକେନ୍ କଷା ଖାଉଛ ଭଲ ଲାଗୁଛି ଚିକେନ୍ କଷା ଟେଷ୍ଟି ଲାଗୁଛି ଗୁଡ୍ ଖାଇଦିଅ ଚାଲ ଗୁଗୁ ବି ତାଙ୍କର ଏଠି କଷା ଆଣି ଖାଇଦେଲି ଏଇ ଯାହା କଷା ଇଏ ଖାଉଛି ବାକି ତରକାରୀ ହେଇସାରିଲା ପରେ ସେ ଏତେ ତରକାରୀରେ ଇଣ୍ଟରେଷ୍ଟ ନୁହେଁ ଖାଇବା ପାଇଁ ଏଇ ଭାତରେ ଯାହା ହିଁ ଅଳ୍ପ କିଛି ଖାଇବ ମାନେ ଏଇ କଷା ହିଁ ଯାହା ଖାଇବ ଭାତ ତ ଖାଇବ ହିଁ ନାହିଁ ଏଇ କଷା ଖାଇଦେଲେ ଆଉ ଭାତ ଖାଇବନି ଖାଇଦିଅ ଚାଲ ମୁଁ ବି ଟିକେ ଫ୍ରେଶ୍ ହେଇଯାଏ ଫ୍ରେଶ୍ ହେଇଗଲେ ଗାଧୋଇ ଖାଇବ ମୋତେ ବି ଭୋକ ଲାଗିଲାଣି ଖାଇକି ପୁରା ନିଦରେ ପୁରା ଶୋଇଯାଇଥିଲି ଆଉ କିଛି ସମୟ ଶୋଇଥାନ୍ତି ତ କରେଣ୍ଟ ପଳେଇଲା ଗରମ ଯୋଗୁଁ ନିଦ ବି ଭାଙ୍ଗିଗଲା ତ ଉଠି ଦେଖିଲା ବେଳେ ମାଆ 2 ଜଣ ଯାକ ଦେଇନାହାନ୍ତି ତ ମୁଁ ଭାବିଲି ଆଗେ ଗାଧୋଇ ପଡ଼େ ଟିକେ ଫ୍ରେଶ୍ ଲାଗିବ ତାପରେ ଦେଖିବା ଏମାନେ କୁଆଡ଼େ ଯାଇଛନ୍ତି ଏମାନେ ଯିବେ କୁଆଡ଼େ ଯାଇକି ବାଲକୋନିକି ଯାଇଥିବେ ବୁଲିବା ଲାଗି ନା ଛାତ ଉପରକୁ ଯାଇଥିବେ ବୁଲିବା ଲାଗି ଚାଲନ୍ତୁ ଦେଖିବା ସେମାନେ କୁଆଡ଼େ ଯାଇଛନ୍ତି ଦେଖିବା ଓ ହେଇ ମିଲନ ଏଇଠି ବୁଲୁଛନ୍ତି ଆରେ ଝିଅ କୁଆଡ଼େ ଗଲା କି ଆଣ୍ଟି ଘରକୁ ପଳେଇଛି ଆଉ ପାୱାର ପଳେଇଲା ମୋତେ ଡାକିକି ଉଠେଇବା କଥା ନା ମୁଁ ଶୋଇଥିଲି ବୋଲି ଉଠେଇବନି ଏ ପାୱାର ପଳେଇଛି ପୁରା ଗରମ ଯେ ଏକଦମ ଉଠିଲା ବେଳକୁ ପୁରା ଝାଳ ଏକଦମ ପୁରା ଓଦା ହେଇଯାଇଛି ତକିଆ ଫକିଆ ତ ପୁଣି ଗାଧେଇକିନା ଫ୍ରେଶ୍ ହେଇକି ଆସିଲି କେତେ ସମୟ ହେଲା ବହୁତ ସମୟ ହେଲା ଆସିଲେଣି ପଳେଇ ଆସିଲେଣି ମୋତେ ଓହୋ ଆଗକୁ ପଳେଇଛି ତାହେଲେ ଆଣ୍ଟିଙ୍କ ପାଖକୁ ଏଠି କିଏ ଗଛରେ ସେ କିଏ ପାଣି ଦେଇଛି ଆଣ୍ଟି ପାଣି ଦେଇ ଯାଇ ସାରିଲେଣି ନାଇଁ ତ ଫ୍ରେଣ୍ଡ ଦେଖିପାରୁଥିବେ ମିଲନ ଛାତ ଉପରକୁ ପଳେଇ ଯାଇଛନ୍ତି ବୁବୁ ବର୍ତ୍ତମାନ ନାହାନ୍ତି ଆଣ୍ଟି ଘରକୁ ପଳେଇଛନ୍ତି ଆଣ୍ଟି ଘରେ ବର୍ତ୍ତମାନ ଖେଳୁଛନ୍ତି ପ୍ରତ୍ୟେକ ଦିନ ତ ବାହାଘର ଆଉ ବାହାଘର ସିଜିନ୍ ଏଠି ସମସ୍ତର ବାହାଘର ଡାକୁଛି ମାମା ଡାକୁଛି ମୁଁ କବାଟ ଲକ୍ କରିଦେଇ ଆସିଛି ତ ସେ ପାଉନି ବୋଧେ ଆସିଛି କ'ଣ ଆଣ୍ଟି ଘରୁ ଆଉ ପାଉନି ବାବା ଡାକୁଛି ଏ ଆସିବ ଏଇଟା ଆସିଛି ଆଉ ତମେ କୁଆଡ଼େ ଯାଇଥିଲ ମୁଁ ଆସି ଖୋଜୁଛି ବା ତୁମକୁ ପାଉନି କୁଆଡ଼େ ଯାଇଥିଲ କେତିକି ବେଳୁ ଗଲଣି ଖୋଜୁଛି ପାଉନି ବୁଝୁଛି କୁଆଡ଼େ ବୁଲୁଛ ଭାଇ ଆସିଗଲା ଦେଖ ବା ଆଣ୍ଟି ଘରକୁ ପଳେଇଥିଲ ସେ କଡ଼କୁ ଯାଉନି ମାମା କଡ଼କୁ ଯାଉନି ଆଜ୍ଞା ଓହୋ ସେଥିପାଇଁ ଡେରି ହେଇଗଲା ଆସିବା ଓହୋ ଯାଉ କଡ଼କୁ ଯାଉନି ସେମିତି କଡ଼କୁ ଯାଉନି
ଡ୍ରେସ୍ ବି ଗନ୍ଧା ହେଇଯିବ ସେଠି। ଚାଲ ଟିକେ ଖେଳି ନିଅ, ଖେଳି ଦେଇ ସାରିଲା ପରେ କରେଣ୍ଟ ପଳେଇଛି, କରେଣ୍ଟ ଆସିଲେ ଯାଇକି ପାଠ ପଢ଼ିବା। ହଁ ପାଠ ପଢ଼ିବା। ମୁଁ ବି ଟିକେ ମାର୍କେଟ ଯିବି, ପରିବା ନାହିଁ ଆଜି, ପରିବା ନେଇକି ଆସିବା। ନାଇଁ ପରିବା ମାର୍କେଟ ତମେ ଏଠି କେତେ ଭିଡ଼ ଦେଖୁଛ ନା ସେଠି। ଓ ଆଉ କେବେ ନେଇଯିବି ମାମା। ଯିବ ଆଜି? ଆଜି ଯିବାନି, ଆଉ କେବେ ପରେ ଯିବା। ତମ ପାଇଁ ଗୁପଚୁପ ଆଣିବି। ହଉ ଠିକ୍ ଅଛି, ମୁଁ ନେଇ ଆସିବି ଗୁପଚୁପ ଆଉ। ନାଇଁ ନାଇଁ ମୋ ସାଙ୍ଗରେ ତୁମେ ଯିବନି ହେଲା। ନାଇଁ ନାଇଁ କଣ୍ଢେଇକି ଅସନା କରିଦେଲେ ମୋର କ'ଣ ହବ? ମୁଁ କ'ଣ ଚାଲୁଛି କଣ୍ଢେଇ? ତୁମେ ତ ଚଳୁଛ, ମୁଁ କ'ଣ କଣ୍ଢେଇରେ ଚଳୁଛି? ଏଇଟା ପକେଇଲେ ସେଟା ଅସନା ହେଇଯିବ, ଥାଉ ସେଟା ଫିଙ୍ଗନି। କରେଣ୍ଟ ଆସୁ ପଳେଇବା, ଯାଇକି ପାଠ ପଢ଼ିବା, ସନ୍ଧ୍ୟା ହେଲାଣି। ଏଠି ଦେଖନ୍ତୁ ମିଲନ ତାଙ୍କର କ'ଣ କରୁଛନ୍ତି। କ'ଣ କରୁଛ ତୁମେ? ବାଃ ଠିକ୍, ଚଳ ଚଳ। କରେଣ୍ଟ ଆସିଲେ ସବୁ ପଳେଇ ଯାଆନ୍ତୁ ରୁମ୍କୁ, କରେଣ୍ଟ ଯେହେତୁ ଆସୁନି। କ୍ୟାଚ୍ କରିନେଉଛ ନା?